भुली परी भगत केते बेले चाहे ना प्रभु को अंगर विलीन हवा ठीक सब बेले भगवान को सहित से निराखला करे तो इच्छा था तेनु कहला प्रभु मते यही मुक्ति दियो सारोप्य सारोप्य मानो ଆପଣ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା
ଜଙ୍ଗଲରେ ମୃତ୍ୟୁ ଅନିର୍ବାଚ୍ୟ ଶକ୍ତି ଅଗ୍ନ ଗାୟିକା କହୁନି ଆଜ୍ଞା ନା ମନୁ କହିଲେ ପରିବର୍ତ୍ତନ ସଂସାର ମୃତ୍ୟୁ କବା ନ ଯାଏତେ ମୃତ୍ୟୁ ଯେସାଇ ଅସ୍ଥି ଅସୁର ମର୍ତ୍ୟ ମର୍ତ୍ୟ ପ୍ରବଳ ଏହାକୁ କୁହାଯାଏ ଏଠି ମୃତ୍ୟୁ ଅନିର୍ବାଚ୍ୟ ଶକ୍ତି ଶ୍ରୀମଦ୍ ଗୀତା ପ୍ରମାଣ ଦେଲେ ଯାହା ତ ଶ୍ରେଣୀ ଧ୍ରୁବ ମୃତ୍ୟୁ ଧ୍ରୁବଙ୍କ ଜନ୍ମ ଅବଶ୍ୟ ଜନ୍ମ ହେଲେ ମୃତ୍ୟୁ ଅନିର୍ବାଚ୍ୟ ସତ୍ୟ ଏବଂ ଅଖାନି ସେତିକି ନୁହଁ ଓଡ଼ିଆ ଭାଗବତ ଅତି ବଳି ଜଗନ୍ନାଥ ଦାସ ପନ୍ଦରଶହ ଦଶ ଖ୍ରୀଷ୍ଟାବ୍ଦ ପୁରୀ କପିଳପୁର ଶାସନ ଆଜି ଗୋଟା ଘାଣି ଲେଖିଦେଲେ କ'ଣ ଲେଖିଲେ କହିଲେ ମର୍ତ୍ତ ମଣ୍ଡଳ ଦେହ ବହି ଦେବତା ହୋଇଲେ ମୋ ମର୍ତ୍ତ୍ୟପୃଷ୍ଠରେ ଭୂମିଷ୍ଠ ହେଲା ପରେ ଭଗବାନ ପ୍ରତି ମୃତଦେହରୁ ବାଦ କରିନାହାନ୍ତି ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ ସେପାଇଁ ଦୁଃଖ କରିବି ଆମ ପାଲା ବେଳକୁ ପଳେଇଲେ କି ଛୁଆ ନା ଚାବି କାଠି ଥୋଇ ହଉ କ୍ୟାମେରା ଚାଲିଛି ଚଗଲା କଥା ସବୁ ହଉ ଏଡ଼ିଟିଂ କଲାବେଳେ କାଟିବୁ ସବୁ ଚାଲନ୍ତୁ ଆଜ୍ଞା ସବୁ ଲୋକଙ୍କୁ ଗୁଡ଼େଇକି ମୋତେ ହଇରାଣ କରିବା ମୁଁ କହିଲି ଲେଡ଼ିସ୍ ନୁହଁ ଲୋକ ଆସିବେ କେମିତି ମୁଁ କହିଲି ଲେଡ଼ିସ୍ ଆମ କଥା ଦର୍ଶନ କରୁଛୁ ଆଜ୍ଞା ହଉ ଯେତିକି ବସୁଛନ୍ତି ଆପଣମାନେ ଯେତିକି ବସୁଛନ୍ତି ଆପଣମାନେ ଧ୍ୟାନ ଆଗ ଚେୟାର ପୁରା ଫାଙ୍କା କୋଉଠି ଅଛନ୍ତି ହଉ ଏବେ କୃଷ୍ଣ ସେ କୃତ ପ୍ରଣାମ ଦଶାଶ୍ୱମେଧେ ବହୁତେନ ପ୍ରିୟ ଦଶାଶ୍ୱମେଧେ ପୁନରେତି ଜନ୍ମ କୃଷ୍ଣ ଆପଣ ମାନେ ପୁନର୍ଭବାୟ ହେ ମୋର ଗୁଣଗ୍ରାହୀ ବିବେକି ମହୋଦୟ ମୁଁ ଆତ୍ମନିବେଦନ ଜ୍ଞାପନ କରୁଛି ଗୋଟାଏ ପଦ ଜଗତ ଠାକୁର ଅଭିରାମ ପରମର୍ଶ ଦେବ ଡାକିଲେ କଲା ପ୍ରଭୁ ବନ୍ଧୁ ଖୋଜିବାକୁ ଗଲି ନିଖିଳ ଲେଖିଦେଲେ ପ୍ରେମ ଭୁଜିବାଟି
ଶ୍ରୀ ନୀଳାଚଳ ନିରଞ୍ଜଳ ପାଲାଗାୟକ ପରିଷଦର 45ତମ ଏ ମହାସମ୍ମେଳନ ମହାଉତ୍ସବ ପୂଜ୍ୟପାଦ ବାବା ବଳିଆଙ୍କର ଆଶ୍ରମରେ ଅନୁଷ୍ଠିତ ହେଉଛି ଏହି ଉତ୍ସବର ପରିବେଷଣ କରୁଥିବା ଓଡ଼ିଶାର ସୁନାମ ଧନ୍ୟା ପାଲା ଗାୟିକା ଗାୟିକା ସମ୍ରାଜ୍ଞୀ ନିରୁପମା ପଣ୍ଡା ମହୋଦୟଙ୍କର ପାଲାରେ ମୁଗ୍ଧ ହୋଇ ଗାୟକ କଲ୍ଲୋଳ ଶ୍ରୀ ସନ୍ତୋଷ ପଟ୍ଟନାୟକ ଯିଏକି ପରିଷଦର ସଭାର ସଂଯୋଜକ ଅଛନ୍ତି ଆଦ୍ୟରଜନୀର ଏବଂ ଗାୟକ ଉଜ୍ଜଳ ବିଜୟ ଓଝା 50-50 ଉଭୟ ମୁଦ୍ରା ପ୍ରଦାନ କରିଛନ୍ତି ଏବଂ ୟୁକେଶ ଟିଭି ଆଉ ଆପଣ ମାଆଙ୍କର ତ୍ରିଶକ୍ତି ଭକ୍ତି ସୁନା ଯାହାକୁ ଆମର ଭିନ୍ନ ଭିନ୍ନ କ୍ରମରେ ପରିଷଦ ମାନ୍ୟତା ଦେଇଛି ମାନ୍ୟପତ୍ର ପ୍ରଦାନ କରିଛନ୍ତି ଏ ଉଭୟ ଚ୍ୟାନେଲ ତରଫରୁ ଏକ ସମପତ୍ର ପ୍ରଦାନ କରାଗଲା ଜୟ ଜଗନ୍ନାଥ ସମସ୍ତଙ୍କ ପାଇଁ ବାବାଙ୍କ ନିକଟରେ ଆପଣ ନିବେଦନ ଜ୍ଞାପନ କରୁଛି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ସାର ବୋଲାନ୍ଦେ କବାର କାହାରି ପାଇଁ ଚାମର ଟେକିବାର କ୍ଷମତା ମୋ ନିକଟରେ ନାହିଁ ଧନରେ ଚଗଲା ହୁଅ ନାହିଁ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କହୁଛନ୍ତି କହିଲେ ପରେ ପ୍ରେମର ସଂଜ୍ଞାକୁ ନିରୂପଣ କରିବା ପାଇଁ ପ୍ରେମ ଭାବକ ଭାବକୁ ବ୍ୟକ୍ତ କରିବାର କ୍ଷମତା କାହାରି ନାହିଁ ତାହେଲେ ପ୍ରେମ କେତେବେଳେ ସୃଷ୍ଟି ହୁଏ ବାଲିଆ କୁଳ ତିଳକ ଅଭିମନୁ ସାମନ୍ତ ସିଂହାର ବିଦଗ୍ଧ କବି ଓଡ଼ିଆ ଏ ଯାଜପୁର ଜିଲ୍ଲାର ଗୌରବ କାହିଁ ସାରା ଉତ୍କଳର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ ଚିର ନମସ୍ୟ ଗୋଟାଏ ପଦ ଲେଖି ଦେଉଛନ୍ତି ପ୍ରେମ ଭାବ କେତେବେଳେ ସୃଷ୍ଟି ହୁଏ ତରେ ଆ
କଥା ମୋ କର୍ମରୁ ସଦା ସର୍ବଦା ଶୁଣୁଛି ହେଲେ ମୋତେ କୁହନି ସେ ତ ଭଗତଙ୍କର ଧନ ଧନ କେଉଁ କର୍ମରେ ତାଙ୍କୁ ରାନ୍ଧି ହବ ଦୁତି ହସିଲେ ହେଲେ ପଚାରିଲା ପ୍ରେମ ଇଏ ପ୍ରେମ ଧନ ବୋଲି ଯାହା ଚକଳ ପାଇଁ ବିରକ୍ତି ମାନେ ରାଧା କହୁଛନ୍ତି ଦୁତିଙ୍କୁ ଦୁତି ମତେ କହନି ଗୋଟେ କଥା ମୁଁ ଶୁଣିଛି ପ୍ରେମ ବୋଲି ଗୋଟେ ଧନ ଅଛି ସେ ପ୍ରେମ ଧନଟା କେମିତିକା ହେଲେ ପ୍ରେମ ଧନ ବୋଲି ଆଜ୍ଞା।
আজি নিরূপণমা পণ্ডা যে প্রেম কথা কহিলে আজি জিজ্ঞাসু জিজ্ঞাসা হয়ে জ্ঞানতব তত্ত্ব সহিত একার হয়ে যায় প্রেমী প্রেম হয়ে প্রিয়তম সহিত একার হয়ে যায় সেবক সেবা হয়ে সেব্য সহিত একার হয়ে যায় কর্মযোগী কর্ম করে কৃত্যকৃত্য হয়ে যায় আজি নিরূপণমা পণ্ডাঙ্কর সেই প্রেম কথার উদ্ধ হয়ে 501 টাকা পুরস্কার জয় কলা Thank you.
هل يمكنك ان تكون